ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ମା ତାରିଣୀ। ମୁଁ ଆପଣମାନଙ୍କୁ ଦର୍ଶକଙ୍କୁ ସ୍ୱାଗତ କରୁଛି। ଆଜିର ମୋ ହେଉଛି ପ୍ରଥମ ଭିଡ଼ିଓ ଛାଡ଼ିବି। ଆଜି ହେଉଛି ମୋ ନୂଆ ଚ୍ୟାନେଲ୍ ଆଜିର ରାଶିଫଳ ଓଡ଼ିଶାକୁ ସ୍ୱାଗତ। ଯେହେତୁ ମୋ ନୂଆ ଚ୍ୟାନେଲ୍, ଆପଣମାନଙ୍କର ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରାଶିଫଳ। ଆଜି ଏହି ରାଶି ହେବେ ମାଲାମାଲ। ସୂଚନା ଅନୁସାରେ 90 ବର୍ଷ ପରେ କାର୍ତ୍ତିକ ପୂର୍ଣ୍ଣିମାରେ ଦୁର୍ଲଭ ସୁଯୋଗ ଏହି ତିନି ରାଶି ଭାଗରେ ସୁନା ଭଳି ଚମକିବ, ମିଳିବ ଲକ୍ଷ୍ମୀ ନାରାୟଣଙ୍କ କୃପା। ସୂଚନା ଅନୁସାରେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା 15 ନଭେମ୍ବର ଦିନ ପାଳନ କରାଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଗ୍ରହଙ୍କ ଏକ ଦୁର୍ଲଭ ସଂଯୋଗ ହେବାକୁ ଯାଉଛି। ଏହି ଯୋଗ ଦୀର୍ଘ 90 ବର୍ଷ ପରେ ହେବାକୁ ଯାଉଛି। ସମସ୍ତ ରାଶି ଉପରେ ଏହାର ପ୍ରଭାବ ପଡ଼ିଲେ ମଧ୍ୟ କିଛି ସ୍ୱତନ୍ତ୍ର ରାଶି ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ସୁନା ଭଳି ଚମକିବ। ଜ୍ୟୋତିର୍ବିଦଙ୍କ ମତ ଅନୁସାରେ ଏହି ରାଶିଙ୍କ ଉପରେ ଲକ୍ଷ୍ମୀ ନାରାୟଣଙ୍କ କୃପା ରହିବ। ମେଷ ରାଶି, କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଏହି ରାଶି ବ୍ୟକ୍ତି ବିଶେଷଙ୍କ ଶୁଭ ଦିନ ଆରମ୍ଭ ହେବ। ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ କୃପା ରହିବା ସହ ପ୍ରତ୍ୟେକ କର୍ମରେ ସଫଳତା ପ୍ରାପ୍ତି ହେବ। ଅଟକିଥିବା କାମ ପୂରଣ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ଚିନ୍ତା ଦୂର ହେବ। ମାନ ସମ୍ମାନ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଏବେ ଯିବା ପରବର୍ତ୍ତୀ ତୁଳା ରାଶି। କର୍ମକ୍ଷେତ୍ରରେ ନୂଆ ଓ ଭଲ କାମରେ ଆରମ୍ଭ କରିବେ। ଧନ ସମ୍ପତ୍ତି ବୃଦ୍ଧି ହେବ। ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ମିଳିବ। ଏବେ ଯିବା ପରବର୍ତ୍ତୀ ମୀନ ରାଶି। ଆୟରେ ବୃଦ୍ଧି ହେବ। ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ଧନ ସମ୍ପତ୍ତି ବୃଦ୍ଧି ହେବ। ସନ୍ତାନଙ୍କ ଠାରୁ ଖୁସି ଖବର ମିଳିବ। ଏହା ଥିଲା ଆଜିର ରାଶିଫଳ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେ ବି ଯେକୌଣସି ଆମ ରାଶିଫଳ ଆମର ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଯେହେତୁ ମୋ ଚ୍ୟାନେଲରେ ନୂଆ, ଆଜି ପ୍ରଥମ ଭିଡ଼ିଓ ଛାଡ଼ିଛି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ କେମିତି କ'ଣ ଲାଗୁଛି, ଆଉ କେଉଁ ଟାଇମ୍ରେ ଆପଣ ରାଶିଫଳ ଦେଖିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ମୋର ଯଦି କିଛି ଭୁଲ ଥାଏ ତ କ୍ଷମା କରିଦେବେ। ଜୟ ଜଗନ୍ନାଥ।